ରାଜ୍ୟର ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀଙ୍କୁ ଯୋଗାଇ ଦିଆଯାଉଥିବା ମଧ୍ୟାହ୍ନ ଭୋଜନର ବାସ୍ତବିକ ସ୍ଥିତି ପରଖିଲା ଇଟିଭି ନ୍ୟୁଜ୍ ଟିମ୍। ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର ଲାଠି ସରକାରୀ ପ୍ରାଥମିକ ବିଦ୍ୟାଳୟ, ଚିକିଟି କୁକୁଡ଼ାଖଣ୍ଡି ବ୍ଲକ ମଧ୍ୟବର୍ତ୍ତୀ ଅଞ୍ଚଳ ମାଧୁରୀ ପ୍ରାଥମିକ ବିଦ୍ୟାଳୟ ଓ ଚିକିଟି ବ୍ଲକର ରାଜକବି ରାଧାମୋହନ ବିଦ୍ୟାପୀଠରେ ପହଞ୍ଚିଥିଲା ଆମ ଟିମ୍। ତେବେ ଲାଠି ସରକାରୀ ବିଦ୍ୟାଳୟରେ 109 ଜଣ ଉପସ୍ଥାନ ରହିଥିବା ବେଳେ 103 ଜଣ ଉପସ୍ଥିତ ରହିଥିଲେ। ମାତ୍ର ରୋଷେଇ ଘର ନଥିବାରୁ ଶ୍ରେଣୀ କକ୍ଷରେ ରୋଷେଇ ହେଉଥିବା ଦେଖାଯାଇଥିଲା। ଯେହେତୁ ଏଠି ଆମର ଜାଗା ନାହିଁ, ସୀମିତ ଜାଗା ଭିତରେ ସ୍କୁଲ ଚାଲିଛି, ତେଣୁ ମଧ୍ୟାହ୍ନ ଭୋଜନ ରାନ୍ଧିବା ପାଇଁ ଆମର କୌଣସି କିଚେନ୍ ହଲ୍ ନାହିଁ, ଗୋଟେ ରୁମ୍ ଭିତରେ ଆମେ ସେଗୁଡ଼ାକ ବନ୍ଦୋବସ୍ତ କରିକି ପିଲାଙ୍କୁ ବାଣ୍ଟୁଛୁ ଆଉ। ମୁଁ ମଧ୍ୟାହ୍ନ ଭୋଜନ ଦେଖୁଛି ଯେ ପ୍ରକୃତରେ ମାନେ ଆଜି କେତେ ପିଲା ଆଉ ଏଇ ସ୍କୁଲରେ ଅଛନ୍ତି ଏବଂ କେତେ ପିଲା ଆସିଛନ୍ତି, ଏବଂ ସେତିକି ପିଲାଙ୍କ ପାଇଁ ଆଜିର ଯେଉଁ ମେନୁ ଆମର ଆଜି ବୁଧବାର ହେଉଛି, ଆଜି ଅଣ୍ଡା ଅଛି, ସେତିକି ଅଣ୍ଡା ଆସିଛି ନା ନାହିଁ ଏବଂ ତାକୁ ଠିକ୍ ଭାବେ ରୋଷେଇ କରିକି ଦିଆଯାଉଛି ନା ନାହିଁ, ମୁଁ ମଧ୍ୟାହ୍ନ ଭୋଜନ ପ୍ରଥମେ ଯାଉଛି ଦେଖୁଛି। ସମସ୍ତେ ପାଚିକା ନିଜ ଘରେ ରୋଷେଇ କରି ଆଣିକି ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ବଣ୍ଟା ଯାଉଛି। ଆଜିର ମେନୁ ଅନୁସାରେ ଭାତ ଆଉ ଅଣ୍ଡା ଆଉ ଅଣ୍ଡା ପାଇଁ ଝୋଳ। ସେହିଭଳି ମାଧୁରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ସମାନ ଅବସ୍ଥା। ଏଠାରେ ମାତ୍ର 12 ଜଣ ବିଦ୍ୟାର୍ଥୀ ରହିଥିବା ବେଳେ ଏଥିପାଇଁ 2 ଜଣ ଶିକ୍ଷକ ଅଛନ୍ତି। ରୋଷେଇ ଘର ନଥିବାରୁ ବିଦ୍ୟାଳୟର ପାଚିକା ନିଜ ଘରେ ରୋଷେଇ କରି ବିଦ୍ୟାର୍ଥୀଙ୍କୁ ଦେଇଥାନ୍ତି। ଅନ୍ୟପଟେ ରାଜକବି ରାଧାମୋହନ ବିଦ୍ୟାପୀଠରେ ଥିଲା ଉତ୍ତମ ବ୍ୟବସ୍ଥା। ବିଦ୍ୟାଳୟରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାର୍ଥୀ ଅଧ୍ୟୟନ କରୁଥିବା ବେଳେ ଏଠାରେ ମଧ୍ୟାହ୍ନ ଭୋଜନକୁ ନେଇ ଏକ ସ୍ୱତନ୍ତ୍ର ରୋଷେଇ ଘରେ 4 ଜଣ ପାଚିକା ଏବଂ ତାଙ୍କ ସହାୟକ ରୋଷେଇ କରୁଥିବା ଦେଖିବାକୁ ମିଳିଥିଲା। ସବୁଠାରୁ ବଡ଼ କଥା ହେଲା, ସପ୍ତାହର ମେନୁ ଅନୁଯାୟୀ ପ୍ରତ୍ୟେକ ଦିନ ରୋଷେଇ ହେଉଥିବା ଆମେ ଜାଣିବାକୁ ପାଇଥିଲୁ। ଚାଉଳ ଯେ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଚାଉଳଟା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, ଯାଇ ଆଉ ସବୁ ଯାହା ପାଇଁ ପିଲାଙ୍କ ପାଇଁ ପର ହେଡ୍ କେତେ ଟଙ୍କା ଲେଖା ଆସୁଛି, ହଁ ଲୋକାଲ ମାର୍କେଟରୁ ଆମେ ଆଣୁଛୁ, ତାର ବ୍ୟବସ୍ଥା କରି ଦେଉଛୁ ଆଉ। ଭାତ ଡାଲି ଆଉ ଅଣ୍ଡା ଭଲ ଅଛି। ଶୁକ୍ରବାର ଆଉ ବୁଧବାର ଭାତ ସରକାରଙ୍କ ପକ୍ଷରୁ ମଧ୍ୟାହ୍ନ ଭୋଜନକୁ ଯୋଗାଇବା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ପ୍ରକୃତରେ ବିଦ୍ୟାର୍ଥୀମାନେ ମଧ୍ୟାହ୍ନ ଭୋଜନ ପ୍ରତି କେତେ ରୁଚି ରଖିଛନ୍ତି ଏହାକୁ ନେଇ ଆମେ ତନଖି କରିଥିଲୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ। କେଉଁଠି ରୋଷେଇ ଶାଳଟିଏ ନଥିଲା ତ ଆଉ କେଉଁଠି ପାଚିକା ନିଜ ଘରୁ ପ୍ରସ୍ତୁତ କରି ଆଣି ମଧ୍ୟାହ୍ନ ଭୋଜନ ବାଣ୍ଟୁଥିଲା। ହେଲେ ଚିକିଟିର ଏହି ବିଦ୍ୟାଳୟରେ ଦେଖିବାକୁ ମିଳିଥିଲା ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା ରହିଥିବା ବେଳେ ପିଲାମାନେ ସେମାନଙ୍କର ମେନ୍ୟୁ କିଭଳି ରହିଛି ସପ୍ତାହର ତାହା ଜାଣିଥିବା ବେଳେ ପ୍ରତ୍ୟେକ ଏହାକୁ ମଧ୍ୟାହ୍ନ ଭୋଜନକୁ ଖୁସିରେ ଖାଉଥିବା ପ୍ରକାଶ କରିଥିଲେ। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ଇଟିଭି ନ୍ୟୁଜ୍।